ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ନିଜ ମୋବାଇଲରେ ଘରେ ବସି ଆପଣଙ୍କର ଆଧାର କାର୍ଡ଼ର date of birth, gender, address, language କେମିତି ଚେଞ୍ଜ କରିପାରିବେ ଘରେ ବସି। ଏଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଯଦ୍ୱାରା ଆପଣ ସହଜରେ ଏହାକୁ ବୁଝିପାରିବେ। ଏଥିପାଇଁ ଆପଣଙ୍କୁ ଏଇ ପେଜ୍କୁ ଆସିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏହାପରେ ଏଥିରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର, ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଏଥିରେ ଆମର 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହାପରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି କ୍ୟାପଚା କୋଡ଼୍ ନ ଆସେ, ତାକୁ ରିଫ୍ରେଶ୍ ମାରିଲେ କ୍ୟାପଚା କୋଡ଼୍ ଆସିଯିବ ଏବଂ ତାହାକୁ ଫିଲ୍ଅପ୍ କରିବେ ଏବଂ ଯେଉଁ ଓଟିପି ଆସିବ ମୋବାଇଲ୍ ନମ୍ବରକୁ, ସେଇ ଓଟିପି ନମ୍ବର ସେଠି ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଯେଉଁ ଦୁଇଟି ଅପସନ୍ ଆସିବ, ସେଥିରୁ ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା, ସେଥିରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଅପସନ୍ ଗୁଡ଼ିକ ଆସିଯିବ, ଯାହାକି ଆପଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଲାଙ୍ଗୁଏଜ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ଯଦି ନେମ୍ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନେମ୍ ଉପରେ କ୍ଲିକ୍ କରିବେ। ଯଦି ଜେଣ୍ଡର କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଜେଣ୍ଡର କ୍ଲିକ୍ କରିବେ। ଯଦି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ଯଦି ଆଡ୍ରେସ୍ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ରେ ନେମ୍କୁ ଆପଣ ତିନିଥର ଅପଡ଼େଟ୍ କରିପାରିବେ, ଆପଣ ଜେଣ୍ଡରକୁ ଥରେ ଏବଂ ଡେଟ୍ ଅଫ୍ ବାର୍ଥକୁ ଥରେ ଅପଡ଼େଟ୍ କରିପାରିବେ। ଆଉ ରହିଲା ଆଡ୍ରେସ୍, ଆଡ୍ରେସ୍ ଆପଣ ମାସକୁ ଥରେ ଚେଞ୍ଜ କରିଦେଇପାରିବେ। କିନ୍ତୁ ଯେହେତୁ ମୋର ଡେଟ୍ ଅଫ୍ ବାର୍ଥ ଏବଂ ନାଁ କରେକ୍ସନ୍ କରିବାର ଅଛି, ତେଣୁ ସେଇ ଦୁଇଟି ଉପରେ କ୍ଲିକ୍ କରିକି ଏହାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା। ଏହାପରେ ନୋଟିଫିକେସନ୍ ଚାଲି ଆସିବ। ସେଥିରେ ଲେଖା ଅଛି, ଆପଣଙ୍କ ନେମ୍ ଥରେ ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଥରେ ଚେଞ୍ଜ କରିପାରିବେ, ଜେଣ୍ଡର ଥରେ ଚେଞ୍ଜ କରିପାରିବେ। ତେଣୁ ଏହା ଉପରେ ଆମେ ୟେସ୍ ଉପରେ କ୍ଲିକ୍ କରିକି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଆସିଗଲା ଆପଣଙ୍କର ଆଧାର କାର୍ଡ଼ରେ ପୂର୍ବରୁ ଯେଉଁ ନାଁ ଥିଲା, ସେଇ ନାଁ ଆସିଗଲା। ତାପରେ ଆପଣ ଯେଉଁ ନାଁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତା ଏଠି ଟାଇପ୍ କରିବେ। ତାପରେ ଆପଣଙ୍କ ନାଁ ଯଦି ଠିକ୍ ସେ ନ ଆସେ, ଗୁଗୁଲ୍ ଇନପୁଟ୍ରେ ଯାଇକି ତାହା ସେଠି ଟାଇପ୍ କରିବେ। ଠିକ୍ ଅଛି। ତାପରେ ନାଁ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିରେ ଆସିବ PAN card, voter card, driving licence, ଏମିତି ବିଭିନ୍ନ ଅପସନ୍ ଗୁଡ଼ିକ ଆସିବ। ଚାଲନ୍ତୁ, ଆମେ ଏଠି ପାନ୍ କାର୍ଡ଼ ଚୁଜ୍ କରିବା। ତାପରେ ଆପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ଯେଉଁ ଡକୁମେଣ୍ଟଟି ଆମେ ଅପଲୋଡ଼ କରିବା, ତାହା ଜେପିଜି, ପିଏନ୍ଜି ବା ପିଡିଏଫ୍ ଫର୍ମାଟ୍ରେ ହେଇଥିବା ଦରକାର ଏବଂ ତାର ସାଇଜ୍ 2 ଏମ୍ବି କିମ୍ବା ତାଠୁ ସାନ ହେଇଥିବା ଦରକାର। ଏହାପରେ ଆପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାନ୍ କାର୍ଡ଼ଟି ଭିଜିବୁଲ୍ ହେଇଯିବ। ଯଦି ଆପଣ ତାହାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ରିମୁଭ୍ ଉପରେ କ୍ଲିକ୍ କରିପାରିବେ ଏବଂ ତାପରେ ଆଉ ଥରେ ଆପଲୋଡ଼ ଡକୁମେଣ୍ଟ କରିପାରିବେ। ତାପରେ ନେକ୍ସଟ କ୍ଲିକ୍ କରିବେ। ଏହାପରେ ଯେହେତୁ ଆମର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାର ଅଛି, ଡେଟ୍ ଅଫ୍ ବାର୍ଥର ଅପସନ୍ ବି ଆସିଗଲା। ଏଥିରେ ଦେଖନ୍ତୁ, ପୁରୁଣା ଡେଟ୍ ଅଫ୍ ବାର୍ଥ ଯାହା ଆପଣଙ୍କର ଥିଲା ଆଧାର କାର୍ଡ଼ରେ, ତାହା ଶୋ କରିବ ଏବଂ ନ୍ୟୁ ଡେଟ୍ ଅଫ୍ ବାର୍ଥ ଯାହା ରଖିବା ପାଇଁ ଚାହୁଁଛନ୍ତି, ସେଠୁ ଆପଣ କ୍ୟାଲେଣ୍ଡରରେ ଚୁଜ୍ କରିକି ଇନପୁଟ୍ କରିବେ। ଯେହେତୁ ଆମକୁ ଏଇ ଡେଟ୍ ଅଫ୍ ବାର୍ଥଟି ଚେଞ୍ଜ କରିବାର ଅଛି, ସେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ତା'ର ଗୋଟେ ଡକୁମେଣ୍ଟ ପ୍ରୁଫ୍ ଦେବା ପାଇଁ ପଡ଼ିବ। ସେଇ ବିଭିନ୍ନ ଡକୁମେଣ୍ଟ ମଧ୍ୟରୁ ସେଥିରୁ ଆସିବ ଏସ୍ଏଲ୍ସି ସାର୍ଟିଫିକେଟ୍ ବା passport, birth certificate, PAN card, government photo ID, ଏମିତି ବିଭିନ୍ନ ଅପସନ୍ ଆସିବ। ଯେହେତୁ ସେଥିରେ ପାନ୍ କାର୍ଡ଼ ଅପସନ୍ ଅଛି, ଆମେ ପାନ୍ କାର୍ଡ଼କୁ ଚୁଜ୍ କଲେ ଏବଂ ଆପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲେ। ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ଟି ଭିଜିବୁଲ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଧ୍ୟାନ ରଖିବାର ଅଛି ଯେ ଆପଣଙ୍କ ଯେହେତୁ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡକୁମେଣ୍ଟ ଆପଣ ଦେଲେ, ସେଥିରେ ସେଇ ଡେଟ୍ ଅଫ୍ ବାର୍ଥଟି ଥିବା ନିହାତି ଦରକାର। ଏହାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦୁଇଟା ଡକୁମେଣ୍ଟର ପ୍ରିଭ୍ୟୁ ଆପଣ ଶୋ କରିବ। ତାହାକୁ ଭଲସେ ଦେଖିକି, ଚେକ୍ କରିକି ଆପଣ କ୍ୟାପଚା ଫିଲ୍ କରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲକୁ ଯେଉଁ ଓଟିପି ଯାଇଥିବ, ତାହା ଆପଣ ଏଠି ଫିଲ୍ଅପ୍ କରିକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏହାପରେ ଇଏ ନେଇଯିବ ଆପଣଙ୍କୁ ପେମେଣ୍ଟ ପୋର୍ଟାଲକୁ, ଯେଉଁଠି ଆପଣଙ୍କୁ 50 ଟଙ୍କାର ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ କରିପାରିବେ। ଆପଣ ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଯେତେବେଳେ ଆପଣ ପେମେଣ୍ଟ କରିବେ, ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ ଏବଂ ସାଥିରେ ସେଥିରେ ଗୋଟେ ରେଫରେନ୍ସ ନମ୍ବର ବି ମିଳିବ। ତାକୁ ଆପଣ ସେଭ୍ କରି ରଖିଦେବେ, ଯଦ୍ୱାରା ଆପଣ ଆପଣଙ୍କର ଆଧାର କାର୍ଡ଼ର ଷ୍ଟାଟସ୍ ଆପଣ ଚେକ୍ କରିକି ଜାଣିପାରିବେ। ଏହାପରେ କେବେ ବି ଯଦି ଆପଣ ଆପଣଙ୍କର ଆଧାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚେକ୍ ଅପଡ଼େଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ ଏବଂ ସେଠି ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବର ଦେବେ ଏବଂ ଯେଉଁ ୟୁଆର୍ଏନ୍ ନମ୍ବର ମିଳିଛି, ତାହା ଆପଣ ସେଠି ଫିଲ୍ଅପ୍ କରିକି ଏବଂ କ୍ୟାପଚା କୋଡ଼୍ ଦେଇକି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଆଧାର କାର୍ଡ଼ର ଷ୍ଟାଟସ୍ ଆପଣଙ୍କର ଶୋ ହୋଇଯିବ। ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ ହେବା ପାଇଁ 3ରୁ 4 ଦିନ ସମୟ ଲାଗିବ। ତେଣୁ ସେ 3ରୁ 4 ଦିନ ସମୟ ଅପେକ୍ଷା କରିବେ ଏବଂ ଏହାପରେ ଆପଣ ଚେକ୍ କରିକି ତାକୁ ଆପଣ ଅନଲାଇନ୍ରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. Thank you.